ब्रह्मपुर रे भाभी स्वामी घर आगर युवती धारणा घटना युवती बापा और भाई को उठाई नेला पुलिस क्यों कारण उठाई नेला ताहा स्पष्ट घटनास्थल में व्यापक पुलिस फोर्स मुतयन करुवती धारणा जारी रही। ब्रह्मपुर ब्रह्मानगर में भाभी स्वामी घर आगर युवती द्वितीय दिन में धारणा जारी रखिंट गत काली सारा राति आज पुणी धारणा देखते युवती ये हूँ दृश्य गत काली ठारु युवती जनक यह भाव में धारणा देखते निजे बहु बेस सजेई हुई धारणा देखते दावी करे संपुक्त युवक बहार प्रतिश्रुति ठकी किंतु पुलिस आज युवती सहित थर बापा भाई को उठाई नहीं तेज कौन उठाई ना ता जना पड़ना इस संपर्क में अधिक अपडेट सहित घटनास्थल जोड़ी होती हम प्रतिनिधि पीतांबर नाहक। पीतांबर जे वर्तमान सुधा पुलिस स्पष्ट कला कि कहीं युवती बापा और भाई को उठाई निगला शक्ति साई निश्चित भाव कहीपर जो भाव में चारि चारोटी गाड़ी में पुलिस आसिले जो भाव में बापा और भाई को सीधा सड़क पुलिस उठाई नेला एवं क्यों कारण उठाई नेला कहीं उठाई नेला तापर्यंत जदिओ स्पष्ट करना किंतु युवती जनक जी नववधू रही से सीधा सड़क जोठी धारणा देखर भाभी स्वामी जी अच्छा घर आगे धारणा देखती वर्तमान देखुंज गोटे जिद जे जेते बड़े मोर हक अच्छी मु मेरेज जमती कोर्ट मेरेज करी मो स्वामी घरे रहिबार किंतु स्वामी हूँ बा सासु ससुर हूँ एपर्तंत कहीं कबाट खोलूना अंपटे पुलिस कहीं मोर बापा भाई को उठाई कि नेला ए सबुक नहीं कि से वर्तमान धारणा दे गत काली एगारटा दिन एगारटू गत काली राति तमाम एवं आज दिन तमाम एवं राति सारा आप देखुंट जमी बिछणा पर जाछण से जमीक राति बीतवापाई राति कटापी से एका जिद कर धारणा बसवे सीधा सड़क आम आलोचना करवा से युवती अच्छा आप देखुंट से चित्र मैडम आपण जिते बड़े बापा भाई को कौन पुलिस से कौन कहले कहीं पुलिस उठाला क्यों कारण उठाला ता स्पष्ट कला कि पुलिस नहीं आज्ञा एपर्त कौन भी सेमती कारण आसनी जे हाँ यही रीजन पे बापा और भाई को उठे नहीं किसी रीजन न था कि बस खाली ब्रह्मपुर ऑल पुलिस स्टाफ आसते अंजलि बेहरा जी मेनली से मो सान भाई के इंडिकेट कले आईआईसी बीएनपुर मुर्मू सर जी से मो भाई को सान भाई को जी मानस कुमार दास कांधे पकईकि डायरेक्ट धरिकी पलैले मो बापा जो बापा जो कहले कि सर टिके शुणु मो बापा भी आज्ञा पुलिस अफिसर जो कहले कि आज्ञा टिके शुणु कहीं नौकर रिजनटा कहीकि आप मो बापा आज्ञा गोड़े रोड पड़ी मुझे जानी के कष्ट झिकी झिकी नहीं गोड़ ब्लड पुलिस जब कर क्राइम एबिलदार थे ऐसा एग्जाम देवा जो जाऊे एग्जाम किसी दिन थी बाबा का एक्सीडेंट हो गला जेहेतु आतीक स्टॉप हो गला कि अच्छा पुलिस कौन सीधा सड़क आसिक उठे हाँ आज्ञा मैंने आम बसीचु आमको मिछरे कहला पुलिस कौन ना कि सब कलेक्टर आसवे आसवे तुम पाखे कहले क्या कि तुम काउनसलिंग हम पुओ सहित आठ सिग्नेचर कर जबरदस्त सिग्नेचर कला मिछरे कहले सब कलेक्टर सार आस तुम देखा करेंगे आम सब खुशी हो गलुँ हाँ मत भी न्याय मिल कि मो बापा भाई यही जगह ठिया होते मोप खाइबा आने पर जाऊँ हटात कि ब्रह्मपुर ऑल पुलिस स्टाफ चार्टा गाड़ी आस यही जगह ही जो अच्छे अंजलि बेहरा आईआईसी आईएस तो नुहंती से बीएनपुर टू स्टार जी तो से आसी इंडिकेट कले मो सान भाई की मो सान भाई को धरिकी गल आज्ञा कहीं आज्ञा जदि जो मैंने दोष कर जदि न नहीं जाऊँ तो कहीं किसी पनिशमेंट आपंक स्वामी कौन करती आप शशुर अच्छा सी कौन करती आपण को जिते बड़े बाहर थे स्वामी आप बाहर थे से कौन प्रतिश्रुति मो स्वामी जो डॉक्टर से आस्का बालीसिरे थाना रे मेडिकल ऑफिसर एमओ भाव अच्छा आ मोर ससुर कौन जॉब करती प्रमोद कुमार साहब आगे मुझे आज पर्यटन जापारे से जेबे भी किसी जी सात दिन कौन ना मुझे टूर में जाऊँगी आसला बेले विड़ाए टंका पर धरिक आसते कौद पिज बस्ता नहीं आसते कौद वाशिंगटन रू जा सुना शाशुं नहीं आसते इनकी मोपाई भी कहले कि कौन ना कि तेज पिज खाइबा की इच्छा कौन आगे आज्ञा से क्या छाड़ा मुझे आज पर्यटन बाकी जापारे जो मो शाशु ससुर कौन जॉब कर मैंने शाशु ससुर घर भितर प्राय के दिन रही प्राय मु छमास रही मो शाशु ससुर घर भितर मो स्वामी सहित मुझे रही मत अलग रखी बंदी भाव रखुले जो आगुरी मुझे कही सारी सब डिटेल्स भाव आज्ञा
ଆଚ୍ଛା, ଯେତେବେଳେ ଆପଣଙ୍କ ଶ୍ୱଶୁର ସହିତ ହୁଅନ୍ତୁ, ସ୍ୱାମୀଙ୍କ ସହିତ ହୁଅନ୍ତୁ, ଲାଷ୍ଟ ଟାଇମ୍ ଆପଣ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ, ସେ କ'ଣ କହିଥିଲେ? ଲାଷ୍ଟ ଟାଇମ୍ ମୁଁ କଥା ହେଇଥିଲି ଫେବୃଆରୀରେ ହଜବେଣ୍ଡଙ୍କ ସହିତ। ସେ ମୋତେ କହିଥିଲେ କି ଏଇ ବର୍ଥଡେ ଆଉ ଏଇ ସବୁ ଯାହା ବି ଇମ୍ପୋର୍ଟାନ୍ସ ଡେ ଆସୁଛି ଏଇଥର ତ ତୁମେ ଘରେ ବିତେଇଥାଅ। ଆଉ ସେ ଯେହେତୁ ଓଡ଼ିଆ ଜାଣିନାହାନ୍ତି, ସେ ସେତେବେଳେ ଅଆ ଶିଖୁଥିଲେ ଫର୍ ଓପିଏସ୍ସି ଏକ୍ଜାମ୍। ତ ସେ ମୋତେ ଲାଷ୍ଟ ଟାଇମ୍ ବି କହିଥିଲେ, ହଁ ଡିମ୍ପଲ ମୁଁ ଅଆ ଶିଖିଗଲି ଏବେ, ମାନେ ନାଇଁ ଓଡ଼ିଆ ମୋତେ ପଳେଇ ଆସିଲା ରି, ମୁଁ ଓଡ଼ିଆ ଜାଣିନଥିଲି, ଆଉ ବର୍ଥଡେ ନେକ୍ସଟ ଟାଇମ୍ରୁ ଆମ ଘରେ ମନେଇବା ବସ୍। ଇଟ୍ ଇଜ୍ ଦ ଲାଷ୍ଟ ମିଟ୍ ଆଣ୍ଡ ମାନେ କଥା ଯାହା ହେଇଥିଲା ସେତିକି। ଆପଣ ଏମିତି ରାତିରେ ବସିଛନ୍ତି ଯେତେବେଳେ ଯେମିତିକି ଆପଣ କୋର୍ଟ ମ୍ୟାରେଜ୍ କରିଛନ୍ତି, ଦୀର୍ଘ ସମୟ ଧରିକି ଶାଶୁଶ୍ୱରଙ୍କ ଘରେ ରହିଛନ୍ତି, କିଏ ଆସିଲେଣି ଥରେ ବି ଆଲୋଚନା କରିବା ପାଇଁ କିମ୍ବା ଫୋନ୍ ଯୋଗେ କିଛି ଯୋଗାଯୋଗ କଲେଣି, ସେ କ'ଣ କହୁଛନ୍ତି? ଆଜ୍ଞା ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କୁ ଫୋନ୍ କରିଥିଲି ସୁମିତକୁ, କିନ୍ତୁ କୌଣସି ବି ଫୋନ୍ ମୋର ବ୍ଲକ୍ ପୁରା ପଡ଼ିଛି। କିଛି ମିଡ଼ିଆ ଭାଇ ବି ଫୋନ୍ କରିଥିଲେ ଏ ବିଷୟ ଜାଣିବା ପାଇଁ, କିନ୍ତୁ ସେ କାହାର ବି ଫୋନ୍ ରିସିଭ୍ କରୁନାହାନ୍ତି। କିଛି ବି ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, କିନ୍ତୁ ମୁଁ ନ୍ୟାୟ ମାଗୁଛି। ମୁଁ ତ ଆଜ୍ଞା କିଛି ମାଗୁନି, ମୁଁ ଏଇଠି ବସିଛି ଯେ ମୋ ସ୍ୱାମୀକି ଦିଅନ୍ତୁ, ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି। ଯେତେବେଳେ ମୋର ହକ୍ ଅଛି, ମୁଁ ଆଜି ଏଇଠି କାହିଁକି ବସିଛି? କାହିଁକି ନା ମୋତେ ମୋ ସ୍ୱାମୀଙ୍କୁ ଦେଇଦିଅନ୍ତୁ, ମୁଁ ଏଠୁ ପଳେଇବିରି। ମୁଁ ତ କିଛି ଆଉ ଦାବିରେ ବସିନି ନା, ମୋ ହକ୍ ଅଛି ଆଜ୍ଞା। ମୁଁ ଯେତେବେଳେ ରେଜିଷ୍ଟର ମ୍ୟାରେଜ୍ କରିଛି, ମୋର ଯେତେବେଳେ ଏତେ ଅପନିନ୍ଦା ମୁଁ ସହିଲିଣି, କ'ଣ କାହିଁକି ମୁଁ ଏମିତି ହେଉଛି? କାହିଁକି ନା ମୋ ହଜବେଣ୍ଡଙ୍କ ପାଇଁ। ତ ମୁଁ ଚାହୁଁଛି ମୋ ହଜବେଣ୍ଡ ଆସନ୍ତୁ, ମୋତେ ଏଇଠି ନେଇକି ଯାଆନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ସହିତ ରହିବା ପାଇଁ ଚାହୁଁଛି। ନ ରହିଲା ଯେ ମୁଁ ଏଠି ଏମିତି ହିଁ ବସିଥିବି। ଆପଣ ଯେମିତି ପୂର୍ବରୁ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଶାଶୁ ଶ୍ୱଶୁର କିଛି ଆପଣଙ୍କୁ ନିର୍ଯାତନା ଦେଉଥିଲେ, ଯେମିତିକି ଡାକିକି ଆଣିଲେ, ତା ପରବର୍ତ୍ତୀ ସମୟରେ ରେଜଲ୍ଟ ବିଫଳ ହେଲା, ଏସବୁ ସେ କ'ଣ କ'ଣ କୁହନ୍ତି ଘର ଭିତରେ, କ'ଣ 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 କହିକି ଆପଣଙ୍କୁ? ସେ ମୋତେ ବ୍ଲାକ୍ ମ୍ୟାଜିକ୍ ଯେଉଁ କହନ୍ତି, ଯେଉଁଟାକୁ ବିଶ୍ୱାସ ତ କରେନି ଦୁନିଆ ଗୁଣି ଗାରେଡ଼ି ବୋଲି ଆଜ୍ଞା, ଯେଉଁଟାରେ ମୋ ପାଖେ ପ୍ରୁଫ୍ ଅଛି। ସେ ସବୁଦିନ ରାତିରେ, ପ୍ରତ୍ୟେକ ଦିନ ରାତିରେ ସୁମିତକୁ ମୋତେ କିଛି ନା କିଛି ଖାଇବାକୁ ଦେବେ। ମୁଁ ଯଦି ବାରଣ କରିବି, ମୋତେ କହିବେ ତୁ ମୋ ଆଗରେ ଖା, ତାକି ତୋତେ ଭାତ ଖାଇବାକୁ ମିଳିବ। ତ ଆଜ୍ଞା ମୁଁ କ'ଣ କରିବି? ମୁଁ ତ ଖାଇବି, କିଏ କହିପାର? ଶାଶୁ କହନ୍ତି, ଆଉ ଶ୍ୱଶୁର ବି କୁହନ୍ତି। ଶ୍ୱଶୁର ତ ଆଜି ଆସିକି ନିଜେ ପାଟିରେ ଏମିତି ପୁରେଇ ଦିଅନ୍ତି, ମାନେ ମୋର ଅନିଚ୍ଛା ସତ୍ତ୍ୱେ ବି ଖାଇବାକୁ ଦିଅନ୍ତି। ଆଉ ଆପଣ ଦେଖିପାରୁଥିବେ, ମାନେ ମୁଁ ଅନିଚ୍ଛା ସତ୍ତ୍ୱେ ମୋ ବେକରେ ଏମିତି ଡେଉଁରିଆ ଲଗେଇଦେବେ, ମୋର ଯେଉଁ ଦୁଆର ମଧ୍ୟ ରହିଛି ଯେଉଁ ଉପର ଘରର, ସେଠି ଲେମ୍ବୁ ତାବି ଯାହା ବି ଯାହା ବି ଆଜ୍ଞା, ମୁଁ ସବୁ ପ୍ରୁଫ୍ ରଖିଛି, ମୁଁ ଦେଖେଇ ପାରିବି ବି। ଆଉ କିଛି ବି ଯଦି ମୋ ହଜବେଣ୍ଡ ମୋ ସପୋର୍ଟ ନେବେ, ତାଙ୍କୁ କହିବେ ତୋତେ ଯିଏ ଡକ୍ଟର ବନେଇଛି, ତୋତେ ସେ ଡକ୍ଟର ପଦରୁ ଓହରିବି ପାରିବ, ଏତିକି ତୁ ଭୁଲି ଯାଆନି। ବହୁତ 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 ମୋତେ ନିର୍ଯାତନା ଦେଇଛନ୍ତି। ଆପଣଙ୍କ ସ୍ୱାମୀ କିଛି କୁହନ୍ତିନି ଯେ ଆପଣଙ୍କୁ କାହିଁ ଏମିତି ହଇରାଣ କରନ୍ତି? ନାଇଁ, ମୋ ଆଗରେ ତ କେବେ ମୁଁ କହିବା ଶୁଣିନି, କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଏ ଘରୁ ଆସିଲି, କହିଛନ୍ତି ମା ତାକୁ ଏମିତି କୁହନି, ବାପା ତାକୁ ଏମିତି କୁହନି। ସେ ମୋ ପାଖେ ଆସି କାନ୍ଦିଛନ୍ତି ଯେ ଡିମ୍ପଲ ଆମକୁ ଏହା ଶୁଣିବା ଛଡ଼ା ଆମ ପାଖେ ଆଉ କିଛି, ଆମକୁ ଏହା ଶୁଣିବା ଛଡ଼ା ଆମ ପାଖେ ଆଉ କିଛି ବାଟ ନାହିଁ। କାନ୍ଦିବା ଭିଡ଼ିଓ ବି ମୁଁ ମୋ ମୋବାଇଲରେ ରଖିଛି ଆଜ୍ଞା। ଏଇ ମୋବାଇଲ ବି ହେଉଛି, ଦେଖିଥାନ୍ତୁ, ଏ ମୋବାଇଲ ବି ମୋର ନୁହଁ, ଏ ମୋବାଇଲ ହେଉଛି ମୋ ହଜବେଣ୍ଡଙ୍କର, ସୁମିତଙ୍କର, ଯିଏକି ମୋତେ ନୂଆ ଫୋନ୍ ଆଣିଲା ପରେ ଏଇଟା ସେ ଦେଲେ। ଯଦି ସେ ପ୍ଲାନିଂ କରିଥାନ୍ତେ, ଯଦି ସେ ଫାଷ୍ଟରୁ ମୋତେ ଭଲ ପାଇନଥାନ୍ତେ, ମୁଁ ତାଙ୍କୁ ଫୋର୍ସଫୁଲି କରିଥାନ୍ତି ଏ ମୋବାଇଲର ପ୍ରୁଫ୍, ଆଉ ଏ ମୋବାଇଲ କାହିଁକି ସେ ଦେଇକି ଯାଇଥାନ୍ତେ? ଆପଣ ଏମିତି ଥଣ୍ଡା ରାତିରେ, ଶୀତ ରାତିରେ ଖୋଲା ଆକାଶ ତଳେ ପଡ଼ିକି ରହିଛନ୍ତି ଯେ ଆପଣଙ୍କ ନ୍ୟାୟ ପାଇଁ, ଆପଣଙ୍କ ହକ୍ ପାଇଁ, ଏପର୍ଯ୍ୟନ୍ତ ପୋଲିସ ସହିତ କିଛି ଯୋଗାଯୋଗ ହେଲାଣି ଯେ ପାପା କେଉଁଠି ଅଛନ୍ତି, ଆପଣଙ୍କ ପାପା ଭାଇଙ୍କୁ ପୋଲିସ କେଉଁଠିକି ନେଲା, କ'ଣ କହିକି ନେଲା, କାରଣ କ'ଣ ଥାଇପାରେ? କୌଣସି ପୋଲିସ ଅଧିକାରୀ ଆସିଥିଲେ, ଆଲୋଚନା କରିଥିଲେ କିମ୍ବା ଆପଣ ଯୋଗାଯୋଗ କରିଥିଲେ? ମୁଁ କେଉଁ ପୋଲିସକୁ ପଚାରିଲେ ବି, ମୁଁ ଯଦି ଆଇଏସିଙ୍କ ନାଁ ପଚାରିବି, ଯିଏ ଆଇଏସିଙ୍କ ନାଁ କହୁନାହାନ୍ତି, ସେ ଆଉ କ'ଣ ମୋତେ କହିବେ? କିଛି ମୋ ଅଭିଯୋଗ ଆଣୁଛନ୍ତି। କିଛି ସମୟ ତଳେ ମୋ ବାପାଙ୍କ କଲ୍ ଆସିଥିଲା, ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଏବଂ ପୋଲିସ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ତେବେ ପୀତାମ୍ବର, ଶେଷରେ ଖାଲି ଏତିକି ଜାଣିବାକୁ ଚାହିଁବୁ ଯେ ଇଏ ତ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯୁବତୀ ଜଣକ ତାଙ୍କ ଶ୍ୱଶୁର ଘର ବିରୁଦ୍ଧରେ ଏବଂ ପୋଲିସ ବିରୁଦ୍ଧରେ। ତେବେ ଶ୍ୱଶୁର ଘର ତରଫରୁ କେହି ବାହାରକୁ, ଗତକାଲିଠାରୁ ଯେବେଠାରୁ ବସିଲେଣି, କେହି ବାହାରକୁ ଆସିଲେଣି, ଗେଟ୍ ବାହାରକୁ ଆସିଲେଣି, କୌଣସି ପ୍ରତିକ୍ରିୟା ଦେଲେଣି ତାଙ୍କ ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ଘର ଲୋକ ହୁଅନ୍ତୁ? ଶକ୍ତି ସାହି, ଯେମିତି ଆମେ ଆଲୋଚନା କରୁଥିଲେ, ତାଙ୍କର ସ୍ୱାମୀ ହୁଅନ୍ତୁ ବା ଶ୍ୱଶୁର ଘରର କୌଣସି ବ୍ୟକ୍ତି ମଧ୍ୟ ହୁଅନ୍ତୁ, ଏପର୍ଯ୍ୟନ୍ତ କୌଣସି ଲୋକ ବି ବାହାରକୁ ଆସିନାହାନ୍ତି। ଆମେ ଏମିତି ଯେତେବେଳେ, ଯେହେତୁ ନବବିବାହିତା ବଧୁ ଜଣକ ଯେମିତି ଅଭିଯୋଗ କରୁଛନ୍ତି, ଗୁରୁତର ଅଭିଯୋଗ ଆଣୁଛନ୍ତି, ତା'ର ଅପୋଜିଟ୍ ସାଇଡ୍ ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କର ଯେମିତି ପ୍ରତିକ୍ରିୟା ଆଣିବା ପାଇଁ ମଧ୍ୟ ଆମେ ବାରମ୍ବାର ଚେଷ୍ଟା କରୁଛୁ, ଗେଟ୍ ମଧ୍ୟ ଠକ୍ ଠକ୍ କରିଛୁ, ଏଇଥିପାଇଁ ଯେ ଗୋଟେ ଗଣମାଧ୍ୟମ ହୁଏତ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାର ଆବଶ୍ୟକତା ରହିଛି, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା କୌଣସି ମାତ୍ରାରେ ମିଳିନି। ଗତକାଲି ପୀତାମ୍ବର ସୂଚନା ପାଇଁ ପୀତାମ୍ବର ନାହାକାମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଯୁବତୀଙ୍କର, ଯେ କି ଏକା ଜିଦ୍ ଯେ ସେ ତାଙ୍କ ସ୍ୱାମୀଙ୍କୁ ହାସଲ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ଏବଂ
ସ୍ୱାମୀଙ୍କୁ ଠାରୁ ଅଲଗା କରିକି ରଖିଛନ୍ତି, ଏକଥା ସେ ଅଭିଯୋଗ ଆଣିଛନ୍ତି ଏବଂ ଯାହାକୁ ନେଇକି ସେ ତାଙ୍କ ଗେଟ୍ ଆଗରେ ଗତକାଲି ଠାରୁ ଧାରଣାରେ ବସିଛନ୍ତି। କିନ୍ତୁ ପୁଲିସ ତାଙ୍କ ବାପା ଏବଂ ତାଙ୍କ ସାନ ଭାଇକୁ ଜୋର ଜବରଦସ୍ତ ଉଠାଇ ନେଇଛି, କାହିଁକି ଉଠାଇ ନେଲା ତା'ର କୌଣସି କାରଣ କହିନାହିଁ ଏବଂ ତାକୁ ନେଇକି ମଧ୍ୟ ସେ ପୁଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ନିଜ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସେମାନେ କିଭଳି ଭାବରେ ତାଙ୍କୁ ନିର୍ଯାତନା ଦେଉଥିଲେ।